ମୁଁ କଂଗ୍ରେସରେ ମରିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି, ଆଉ ମୋ ପିଲାମାନେ କଂଗ୍ରେସରୁ ଲଢ଼ିବେ। କାହା କଥା ମୁଁ ଏଇନା ଶୁଣିବା ପ୍ରସ୍ତୁତ ନୁହଁ। ଇଲେକ୍ସନ ଘୋଷଣା ଆଉ ଦଳ ବସି ଟିକେଟ ଫାଇନାଲ କରୁ, କେହି ଟିକେଟ ଯାଚି ନାହାନ୍ତି, କାହାକୁ ଇଏ ନବନି, ଠିଆ ହବନି, ହବନି, ହଉଛି କ'ଣ? ସମୟକୁ ଅପେକ୍ଷା କର। ମୁଁ କଂଗ୍ରେସରେ ମରିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି, ଆଉ ମୋ ପିଲାମାନେ କଂଗ୍ରେସରୁ ଲଢ଼ିବେ। ଦେଖିବା କ'ଣ ହଉଛି, କ'ଣ ଘୋଷଣା ହେଲାଣି, ଇଲେକ୍ସନ ଘୋଷଣା ହେଇନି, ଅପେକ୍ଷା କର। କୋଉ ଦଳ ମୁଁ କହିପାରିବି, ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି। ଆଉ ଯେଉଁ ଦୁଇଟା ଦଳ ରହିଲେ ପ୍ରମୁଖ ଦୁଇଟା ଦଳ, ତା ବିଷୟରେ ଡିସ୍କସନ ଅଲରେଡ଼ି ସରିଛି। ପ୍ରାୟ ଯେତେକ ରେସ୍ପେକ୍ଟେଡ଼ ଦଳ ଅଛନ୍ତି ସମସ୍ତଙ୍କ ମୁଁ କଥା ହେଇଛି, ଏଇଟା ହେଉଛି ଫ୍ୟାକ୍ଟ। ବହୁତ ବଢ଼ିଆ କମ୍ପିଟିସନ ହେବାର ଅଛି, ଖେଳ ବହୁତ ବଢ଼ିଆ ଲାଗିବ। ଯେଉଁ ଖେଳ ହେବେ, ଯେଉଁ ଆରମ୍ଭ ହେଇଛି, ଏବେ ଯେଉଁ ବହୁତ ବଢ଼ିଆ ଖେଳ ହେବ। ଦୁଇଟା ବ୍ୟକ୍ତିଙ୍କୁ ମୁଁ ବହୁତ ପସନ୍ଦ କରେ ଆମ ଷ୍ଟେଟ୍ରେ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଟା ବାଲାନ୍ସ କରୁନି ମୁଁ, କିନ୍ତୁ ଦୁଇଟା ବ୍ୟକ୍ତିଙ୍କୁ ମୁଁ ବହୁତ ପସନ୍ଦ କରେ, କାହିଁକିନା ସେଣ୍ଟର୍ରେ ସେ ବହୁତ ନାଁ କରିଛନ୍ତି, ଆଉ ଅଲ୍ ଓଭର୍ ଇଣ୍ଡିଆ ଦି ଗୁଡ୍ ପ୍ରାଇମ ମାନେ ଚିଫ୍ ମିନିଷ୍ଟର ହିସାବରେ ସେ କରିଛନ୍ତି। ଆଉ ଅଧିକ କେମିତି କାହାକୁ ଭଲ ପାଇବ, ରେସ୍ପେକ୍ଟ ଅଛି ସମ୍ବନ୍ଧୀୟ ପାଇଁ, ସମ୍ମାନ ଅଛି। ମୁଁ ବହୁତ ଜଲ୍ଦି ଚାହୁଁଛି ଯେ ମୋ ବାବାଙ୍କର ଯେଉଁ ଆଶୀର୍ବାଦ, ଫାଇନାଲ ଆଶୀର୍ବାଦ, ଆମେ ଆମର ଚୟନ ଅଲରେଡ଼ି କରିସାରିଲୁ, ଆମର ଏଣ୍ଟାୟାର ଟିମ୍ ଅଲରେଡ଼ି ବାବାଙ୍କୁ କହିସାରିଲେଣି ଏଇ ଦଳ ବୋଲି, କେଉଁ ପର୍ଟିକୁଲାର ଦଳ ଆମେ ଅଲରେଡ଼ି ତାଙ୍କୁ କହିସାରିଲୁ, ସିଏ ଫାଇନାଲି କରି ଫାଇନାଲ ହେଉଛନ୍ତି ବାବା। ବାବା ଯଦି କହିଲେ, ବାବା ଯଦି କହିଲେ ଯେ ରାଜନୀତିରୁ ସନ୍ନ୍ୟାସ, ତ ରାଜନୀତିରୁ ସନ୍ନ୍ୟାସ। ଯଦି ବାବା ମୋତେ ସେଇ ଦୁଇ ତିନିଟା ଯେଉଁ ଚଏସ୍ ଆମେ ଦେଇଛୁ, ତା ଭିତରୁ କେଉଁ ବି ଦଳ କହିବେ, ତ ସେଇଆ ମାନି ଯାହା ବାବା କହିବେ ସେଇଟା ଫାଇନାଲ। ଠିକ୍ ନା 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 ନା, କେବେ କେବେ ନାହିଁ, ଆଜି ପର୍ଯ୍ୟନ୍ତ କେବେ ଜୀବନରେ ବାବା କେବେ ବି କେଉଁ ଡିସିସନ୍ ଆମ ଉପରେ ଥୋପି ନାହାନ୍ତି, ଏଣ୍ଟାୟାର ଫ୍ୟାମିଲି।